ଚର୍ଚ୍ଚାରେ ଚିତ୍ତରଞ୍ଜନ କଟକ କନ୍ଦ୍ରପୁର ଅଞ୍ଚଳର ବାସିନ୍ଦା ଚିତ୍ତରଞ୍ଜନ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଇଁ ନଡ଼ିଆ ସ୍ତ୍ରୀରେ ରାକ୍ଷୀ ତିଆରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଧୁ ପାଲଟିଛନ୍ତି ଗତବର୍ଷ ବିଭିନ୍ନ ମଞ୍ଜିକୁ ବ୍ୟବହାର କରି ରାକ୍ଷୀ ତିଆରି କରି ବିକ୍ରି କରିଥିଲେ ଚିତ୍ତରଞ୍ଜନ ଯେଉଁ ରାକ୍ଷୀକୁ ଯଦି ମାଟିରେ ପୋତି ଦିଆଯାଏ ତା'ହେଲେ ସେ ରାକ୍ଷୀରୁ ଗଛ ହୋଇପାରିଥିଲା ଗତବର୍ଷ ଏହି ଏକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଚିତ୍ତରଞ୍ଜନ ବଜାରରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅନେକ କିସମର ରାକ୍ଷୀ ବିକ୍ରି ହେଉଥିବା ବେଳେ ଚିତ୍ତରଞ୍ଜନ ନିଜ ହାତରେ ନଡ଼ିଆ ସଢ଼େଇରେ ବିଭିନ୍ନ ରକମର ରାକ୍ଷୀ ତିଆରି କରୁଛନ୍ତି ରାକ୍ଷୀ ପୂର୍ଣ୍ଣିମା ପାଇଁ ସଢ଼େଇରେ ସେ କିଛି ଭିନ୍ନ ଧରଣର ରାକ୍ଷୀ ପ୍ରସ୍ତୁତ କରିଛନ୍ତି ସଢ଼େଇକୁ କାଟି ସେଥିରେ ବିଭିନ୍ନ ଷ୍ଟାଇଲ୍ର ଷ୍ଟୋନ୍ ଓ ଚୁମ୍କି ବସାଇ ଏ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରିଥାନ୍ତି ଶେଷରେ ଏଥିରେ ରଙ୍ଗ ଦେଇ ପ୍ୟାକିଂ କରି ବିକ୍ରି କରିଥାନ୍ତି କୋଡ଼ିଏ ଟଙ୍କାରୁ ଆରମ୍ଭ କରି ଶହେ ଟଙ୍କା ପର୍ଯ୍ୟନ୍ତ ସଢ଼େଇରେ ରାକ୍ଷୀ ତିଆରି କରି ବିକିଥାନ୍ତି ଚିତ୍ତରଞ୍ଜନ

ଯଦି ଚିତ୍ତରଞ୍ଜନକୁ କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା ତାହେଲେ ଚିତ୍ତରଞ୍ଜନ ସଢ଼ିରେ ଆହୁରି ନୂତନ ଓ ଭିନ୍ନ ଭିନ୍ନ ଜିନିଷ ତିଆରି କରିପାରନ୍ତେ ବୋଲି କହିଛନ୍ତି ମୋ ନାଁ ଚିତ୍ତରଞ୍ଜନ ଭୋଇ ଆଉ ମୁଁ ଜଣେ ଚିତ୍ରଶିଳ୍ପୀ ସହ ହସ୍ତଶିଳ୍ପୀ ମଧ୍ୟ ମୁଁ ସବୁ ସିଜିନରେ କିଛି କିଛି ନୂଆ ନୂଆ ଜିନିଷ କରିବାକୁ ଚେଷ୍ଟା କରେ ଆରବର୍ଷ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ବିଭିନ୍ନ ପ୍ରକାର ମଞ୍ଜିରେ ବିଭିନ୍ନ ପ୍ରକାର ରାକ୍ଷୀ ପ୍ରସ୍ତୁତ କରିଥିଲି ସେ ବି ବଜାରରେ ବହୁତ ବିକ୍ରି ମଧ୍ୟ ହୋଇଥିଲା ଏବର୍ଷ ମୁଁ ଟିକିଏ ନୂଆ ଚିନ୍ତା କରି ସଢ଼େଇରେ ପୁଣି ସେଇ ସଢ଼େଇ ରାକ୍ଷୀରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି ସେଇ ସଢ଼େଇ ମାଧ୍ୟମରେ ମୁଁ କିଛି କିଛି ଷ୍ଟୋନ୍ ୟୁଜ୍ କରି ବିଭିନ୍ନ ପ୍ରକାର ରାକ୍ଷୀ ମଧ୍ୟ ତିଆରି କରିଛି ଆଉ ତା ସହିତ ମୁଁ ସଢ଼େଇର ବିଭିନ୍ନ ପ୍ରକାର ଫୁଲଦାନୀ ଆଉ ଟେବୁଲ ଉପରେ ରଖିବା ପାଇଁକି ଟେବୁଲ ଷ୍ଟାଣ୍ଡ ଏବଂ ବିଭିନ୍ନ ପ୍ରକାର ଆର୍ଟ କରିକି ସଢ଼େଇର ମୋ ସାହାଯ୍ୟରେ ମୁଁ ସବୁ ତିଆରି କରି ଲୋକମାନଙ୍କ ପାଖରେ ପହଞ୍ଚାଏ ସଢ଼େଇରେ ରାକ୍ଷୀ ଯେଉଁ ମୁଁ ତିଆରି କରିଛି ସେ ରାକ୍ଷୀ ମୋର ସମସ୍ତେ ୟୁଜ୍ କଲା ଭଳିଆ ରାକ୍ଷୀ ଅଛି ମୁଁ କୋଡ଼ିଏ ଟଙ୍କାରୁ ଶହେ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ତିଆରି କରିଛି ଆଉ ବଜାରରେ ଲୋକମାନେ ଆସି ଘରୁ ବି ନେଇ ନେଉଛନ୍ତି ତେଣୁକରି ରାକ୍ଷୀ ଆଉ ବିଭିନ୍ନ ପ୍ରକାର ଆର୍ଟ ବିଭିନ୍ନ ପ୍ରକାର ରେଟ୍ ମଧ୍ୟ ହୁଏ ଫୁଲଦାନୀ ମୁଁ ପାଞ୍ଚଶହ ଟଙ୍କା ଚାରିଶହ ଟଙ୍କା ତିନିଶହ ଟଙ୍କା ପେନ୍ ଷ୍ଟାଣ୍ଡ ତିଆରି କରେ ସେ ବି ଶହେ ଦୁଇଶହରେ ସେସବୁ ଜିନିଷ ମୁଁ ବିକ୍ରି କରେ ଆଉ ଆଗକୁ ତ ମୁଁ ବହୁତ କିଛି ଚିନ୍ତା କରିଛି କରିବା ପାଇଁ ହେଲେ ଟିକିଏ ଆର୍ଥିକ ସହାୟତା ଅଭାବରୁ ମୁଁ ଏସବୁ କିଛି କରିପାରୁନାହିଁ ହାତରେ ଯେତିକି ସମ୍ଭବ ମୁଁ ଆରିରେ କାଟିକି ତିଆରି କରୁଛି ମୋ ପାଖରେ କୌଣସି ମେସିନ୍ ଟିକେ ନାହିଁ କାଟିବା ପାଇଁ ସଢ଼େଇ ଆଉ ଯଦି ମୋ ପାଖରେ ମେସିନ୍ ଫେସିନ୍ ଆସିଯାଆନ୍ତା ମୁଁ ଆହୁରି ଉନ୍ନତ ଧରଣର କିଛି ଜିନିଷ ତିଆରି କରିବାକୁ ଚେଷ୍ଟା କରନ୍ତି ହଁ ମୁଁ ତ ଆଶା ରଖିଛି ଯେ ସରକାରୀ ମୋତେ କିଛି ଆର୍ଥିକ ସହାୟତା ମିଳନ୍ତା ସରକାରୀଙ୍କ ପାଖରୁ ମୁଁ ବହୁତ କିଛି ଜିନିଷ କରିକି ବିଭିନ୍ନ ପ୍ରୋଗ୍ରାମ୍ ଭସାଣି ଉତ୍ସବ ମେଳା ମହୋତ୍ସବରେ ମୁଁ ନେଇକିରି ମୋ ଜିନିଷ ପ୍ରଦର୍ଶନ କରି ସେଇଠି ବିକ୍ରି କରି ଦୁଇ ପଇସା ରୋଜଗାର କରିପାରନ୍ତି ଏଇ ସଢ଼େଇ କଳା ମାଧ୍ୟମରେ